କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସ୍ଥିତ ସାପ୍ତାହିକ ହାଟପଦାଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ସଭା ବୈପାରିଗୁଡ଼ା ବ୍ଲକ ସଭାପତି ଶ୍ରୀ ଗୌରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋରାପୁଟ ଜିଲ୍ଲା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସହ ବୈପାରିଗୁଡ଼ା ବ୍ଲକର 20 ପଞ୍ଚାୟତର କଂଗ୍ରେସକୁ ଭଲ ପାଉଥିବା ଶତାଧିକ କର୍ମୀ ଯୋଗ ଦେଇ ସଭାକୁ ସଫଳ କରିଥିଲେ। ମାନ୍ୟବର ଜୟପୁର ବିଧାୟକ କଂଗ୍ରେସ ଦଳକୁ ସୁଦୃଢ଼ କରି ଆଗକୁ ବଢ଼ାଇବା ସହିତ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରତିନିଧିଙ୍କୁ ଜିତାଇବା ଉଦ୍ଦେଶ୍ୟରେ ଗୁରୁମନ୍ତ୍ରଣା ଦେଇଥିଲେ। ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ସମେତ ବରିଷ୍ଠ ଯୁବ କଂଗ୍ରେସ ନେତା ରୂପକ ତୁରୁକ, ପୂର୍ବତନ ବିଧାୟକ ନିମାଇ ସରକାର, ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ନେତା ଉପସ୍ଥିତ ଥିଲେ। ଏଠି କଂଗ୍ରେସ ଦଳର ଏଠି ହେଉଛି ଆମର କର୍ମୀ ସମ୍ମିଳନୀ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆମ ଏଠି ଲୋକଙ୍କୁ ସଚେତନ କରିବା ପାଇଁ କର୍ମୀ ସମ୍ମିଳନୀ ଚାଲିଛି, ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ମୋଟରସାଇକେଲ, ହଜାର ହଜାର ଲୋକ କର୍ମୀ ସମ୍ମିଳନୀ ଯୋଗ ଦେଇଛନ୍ତି। ଏଇଠି ପ୍ରମାଣିତ ହେଲା ଯେ ଏଇଠି ନିଶ୍ଚିତ ଭାବରେ 2 ଜିଲ୍ଲା ପରିଷଦ ଏବଂ 1 ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଏଇଠି କଂଗ୍ରେସ ବିଜୟ ହେବ, ଏବଂ ଲୋକ ବିଜୁ ଜନତା ଦଳ ଏବଂ ବିଜେପି ଦଳଠୁ ଦୂରେଇ ଯାଇଛନ୍ତି। ପାଖାପାଖି 100 ବିଜୁ ଜନତା ଦଳ ଏବଂ ବିଜେପି ଦଳରୁ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି ଆପଣମାନଙ୍କ ସାମ୍ନାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଞ୍ଚଳବାସୀମାନଙ୍କୁ, ଆସନ୍ତା ଦିନରେ ସମସ୍ତେ ସଂଗଠିତ ହୋଇ କଂଗ୍ରେସ ଦଳକୁ ବିଜୟ କରନ୍ତୁ। ଆଗାମୀ ଦିନରେ ଦୁର୍ନୀତି ଉପରେ ଯୋଉ ଦୁର୍ନୀତି ଚାଲିଛି ବ୍ଲକ ଅଫିସରେ, ITDA ଯେତେ ଦୁର୍ନୀତି ହେଉଛି ଆ ଉପରେ ଆମେ ଘେରାଉ କରିବୁ ବ୍ଲକ ଅଫିସ। ଏବେ ରିସେଣ୍ଟଲି 15 ପରେ ଆମେ ଘେରାଉ କରିବୁ ଦୁର୍ନୀତି ପାଇଁ, ଏବଂ କାମ ନ କରିକିରି ବିଲ୍ ଉଠେଇ ଖାଉଛନ୍ତି। ଏଇଟା ଆସୁଛନ୍ତି ଇଞ୍ଜିନିୟର JEE, BDO, GRS, PO ପ୍ରାୟ ଅଧିକାଂଶ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଗୋଟେ କଂଗ୍ରେସର ଗଡ଼, ଯେଉଁ ଗଡ଼କୁ ଆମେ ବଜାୟ ରଖିବା ପାଇଁ ଆଜି କର୍ମୀ ସମ୍ମିଳନୀ ଆୟୋଜନ କରିଥିଲୁ, ଯେଉଁଥିରେ ସ୍ୱଇଚ୍ଛାରେ ଆମେ କୌଣସି ଗାଡ଼ିକୁ ପଇସା ପତ୍ର ଦେଉନାହୁଁ, ଲୋକଙ୍କୁ ଆଣିବା ପାଇଁ ବି ପଇସା ଦେଉନୁ, ସ୍ୱଇଚ୍ଛାରେ ସେମାନେ ଆସି ଆଜି ଆମର ବୈଠକରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିଥିବେ ଏଇ ବ୍ଲକରେ କଂଗ୍ରେସ ପ୍ରତି କେତେ ଦୂର ସେମାନେ ସଫଳ କରାଇବେ, ସେଟା ଆଗାମୀ ନିର୍ବାଚନ ହିଁ କହିବ। ଆଉ ବର୍ତ୍ତମାନ ଯେଉଁ BJP ସରକାର ଦୁର୍ନୀତି ଚଲାଇଛନ୍ତି, ତାଙ୍କ ବିରୋଧରେ ବହୁମାତ୍ରାରେ ବିରୋଧ ଅଛି, ସେଥିପାଇଁ ଆଜି ଜନଗହଳି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣୁଥିବେ, ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚୟ ସଫଳ ହେବୁ। ସମସ୍ତ ଜିଲ୍ଲା ପରିଷଦ ଜନ ଏବଂ ଚେୟାରମ୍ୟାନ, ସମିତି ମେମ୍ବର, ସରପଞ୍ଚ ସବୁ ଜିତେଇ ଆଣିବୁ ବୋଲି ଆମେ ଆଶା କରୁଛୁ। ବ୍ଲକରେ କର୍ମୀ ସମ୍ମିଳନୀ ହେଉଛି କଂଗ୍ରେସକୁ ମଜବୁତ କରିବା, କଂଗ୍ରେସ ସଂଗଠନକୁ ବଢ଼େଇବା। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତେଣୁ କର୍ମୀମାନେ ଯେଉଁ ଶୋଇପଡ଼ିଥିଲେ ତାଙ୍କୁ ଟିକେ ଉଠାଇବାକୁ ପଡ଼ିବ। ଆଉ ତା ଭିତରେ ମିଶ୍ରଣ ପର୍ବ ବି ଚାଲିଛି, ଯେହେତୁ ବୈପାରିଗୁଡ଼ାରେ ବିଧାୟକ ଯିଏ ଥିଲେ ମାଝିବାବୁ, ସିଏ BJDରେ ମିଶିଲେ, ତେଣୁ ଉତ୍ସାହର ସହିତ କଂଗ୍ରେସର ଯେଉଁମାନେ ମାନେ ଆଦିବାସୀ ହରିଜନ ଲୋକ, ଯେଉଁମାନେ ଆଦିବାସୀ ଲୋକମାନେ, ସେ ଉତ୍ସାହର ସହିତ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି, ଏବଂ ଯେତେ ପ୍ରୋଗ୍ରାମ କଲେ, ଯେତେ କଂଗ୍ରେସର ପ୍ରୋଗ୍ରାମ ହେଲେ ସେମାନେ ଆସିକରି ସହଯୋଗ କରୁଛନ୍ତି। ତେଣୁ ଆମର ବିଶ୍ୱାସ ଅଛି ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ନିଶ୍ଚିନ୍ତ ଭାବରେ ଆମର ପଞ୍ଚାୟତର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ ଗଠନ କରିବୁ। ସମ୍ମିଳନୀ ଆଉ ବୈପାରିଗୁଡ଼ା ବ୍ଲକରେ କଂଗ୍ରେସର ଯେଉଁ ସ୍ଥିତି ରହିଛି ତାକୁ ଆଉ କିଛି ଲୋକ ହାସ୍ୟାସ୍ପଦ କରୁଥିଲେ, ତାର ଆଜି ଶକ୍ତି ପ୍ରଦର୍ଶନ କରିଛି। ନିଶ୍ଚିନ୍ତ ଭାବରେ ଏହା ଗୋଟେ ଟ୍ରାଏଲର ଥିଲା ଯାହାକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଗୋଟିଏ ଚେୟାରମ୍ୟାନ୍ ଏବଂ 2 ଜିଲ୍ଲା ପରିଷଦ ଜିତେଇବା ପାଇଁ ଏଇଟା ଗୋଟେ ଆଜି ଟ୍ରାଏଲର ଥିଲା। ନିଶ୍ଚିନ୍ତ ଭାବରେ ଆପଣମାନେ ନିର୍ବାଚନରେ ଦେଖିବେ ବିଜୁ ଜନତା ଦଳ ବର୍ତ୍ତମାନ ବୈପାରିଗୁଡ଼ାରେ ତା'ର ସ୍ଥିତି ନାହିଁ, ଯେହେତୁ ଏକ କାମଚଳା ତାଙ୍କର ସଭାପତି ତିଆରି କରି ସେମାନେ କାର୍ଯ୍ୟ କରୁଛନ୍ତି, ଏବଂ ଏଠି ବିଜୁ ଜନତା ଦଳ ଚାରିଫାଳରେ ବିଭକ୍ତ ହୋଇଛି। ତେଣୁ ଏଠାରେ 2 ଜିଲ୍ଲା ପରିଷଦ ଏବଂ ଆମର ଚେୟାରମ୍ୟାନ୍ ଗଠନ କରିବାର ଆଜି ଗୋଟିଏ ଶକ୍ତି ପ୍ରଦର୍ଶନ କରି ଆମେ ଦେଖାଇଛୁ, ଏବଂ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଥିଲା। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।